ତ ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଜାଣିବା, ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଏହି ଅପଡ଼େଟ୍ଟି କ'ଣ, ଆପଣଙ୍କୁ ସମ୍ପୂର୍ଣ୍ଣ କହି ରଖୁଛି। ଦେଖନ୍ତୁ, ଦେଶର କୋଟି କୋଟି କୃଷକଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ଆଉ 5 ବର୍ଷ ପାଇଁ ଯେଉଁଟାକି ଅନୁମୋଦନ ଦେଉଛନ୍ତି ବା 5 ବର୍ଷ, ଆଗାମୀ 5 ବର୍ଷ ମିଳିବ। ତ ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି କିମ୍ବା ଆଗକୁ ପାଇବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଥର ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରଥମେ ଜାଣିନେବା ସରକାର କ'ଣ ଘୋଷଣା କରିଛନ୍ତି ଏବଂ କିପରି ଅନୁମୋଦନ ଦେଇଛନ୍ତି। ତ କେନ୍ଦ୍ର ମନ୍ତ୍ରିମଣ୍ଡଳ ପିଏମ୍ କିଷାନ ଯୋଜନାକୁ 2026-27ରୁ 2030-31 ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ ଆଉ 5 ବର୍ଷ ଯେଉଁଟାକି ଚାଲୁ ରଖିବା ପାଇଁ ସରକାର ବର୍ତ୍ତମାନ ଯେଉଁଟାକି ଅନୁମୋଦନ ଦେଇଦେଇଛନ୍ତି ବା ଘୋଷଣା କରିଦେଇଛନ୍ତି। ଏହି ଯୋଜନା ପାଇଁ ପ୍ରାୟ 3.15 ଲକ୍ଷ କୋଟି ଟଙ୍କାର ବ୍ୟୟ ମଧ୍ୟ ଅନୁମୋଦନ କରାଯାଇଛି। ତ ଯେଉଁ ଆମେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଥିଲା, ଏହାର ଯେଉଁଟାକି ମାନେ ଏକ୍ସପାରି କହିବା, ଗୋଟେ କଥା ଯଦି ଧରିବା ଆମେ ଏକ୍ସପାରି କହିବା, ଏକ୍ସପାରି ବି 2026-27 ଥିଲା। କିନ୍ତୁ ସରକାର ୟାକୁ ଯେଉଁଟାକି ୟାର ଏକ୍ସପାରିଟା ବଢ଼େଇ ଦେଇଛନ୍ତି। କେବେ ବଢ଼େଇଛନ୍ତି ନା 2030-31 ପର୍ଯ୍ୟନ୍ତ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯେଉଁଟାକି ବାର୍ଷିକ ଆମକୁ 6000 ଟଙ୍କା ମିଳୁଛି। ମାନେ ଆମକୁ 4 ମାସରେ ଗୋଟେ ଥର 2000 ଟଙ୍କା ମିଳୁଛି। ଯଦି ଗୋଟେ ବର୍ଷରେ ଦେଖିବା, ତାହେଲେ ଟୋଟାଲ୍ 6000 ଟଙ୍କା ଗୋଟେ ବର୍ଷରେ ମିଳୁଛି। ତ ଏହି ପିଏମ୍ କିଷାନ ଯୋଜନାର ଯେଉଁ 5 ବର୍ଷ ବଢ଼ିଛି, ଏହା ଯେଉଁଟାକି ସରକାର ନିଜେ ଘୋଷଣା କରିଛନ୍ତି। ଆଉ ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତ ଆପଣଙ୍କ ପାଇଁ ଖୁସି ଖବର। ଆହୁରି 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁଟାକି ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖା ମିଳିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ପିଏମ୍ କିଷାନ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ମିଳୁନି କି କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ କିମ୍ବା ଆମ ଗ୍ରୁପ୍ରେ ଯଦି ଆପଣମାନେ ଜଏନ୍ ହେଇଦେବେ, ତାହେଲେ ଆପଣଙ୍କର ସମାଧାନଟା ନିଶ୍ଚୟ 100% ମିଳିବ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯେଉଁଟାକି ଫାର୍ମର ରେଜିଷ୍ଟ୍ରି, ଆପଣମାନେ ଆପଣଙ୍କର ନିଜର ଭିଏଲ୍ଡବ୍ଲ୍ୟୁ ପାଖକୁ ଯାଇକି ଆପଣମାନେ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ। ଆପଣଙ୍କର ଯଦି ଫାର୍ମର ରେଜିଷ୍ଟ୍ରି ହେଉଛି, ତାହେଲେ ମୁଁ ଆପଣଙ୍କୁ 101% ଗ୍ୟାରେଣ୍ଟି ଦେବି, ଆପଣଙ୍କର ଯେଉଁଟାକି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ତ ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରି କରିନି, ତାହେଲେ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ। ଏହି ଗୋଟେ ଛୋଟିଆ ଅପଡ଼େଟ୍ ଥିଲା। ଏହି ଅପଡ଼େଟ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ତାହେଲେ ଆପଣ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଯଦି ମନରେ କୌଣସି ପ୍ରଶ୍ନ ରହିଗଲା, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତା'ର ଉତ୍ତର ମୁଁ ନିଶ୍ଚୟ ଦେବି।